ବଗ କଳାସାପ ଓ ନେଉଳ। ଗୋଟିଏ ଜଙ୍ଗଲରେ ବଡ଼ ଅସୁସ୍ଥ ଗଛ ଥିଲା, ସେଥିରେ ବଗମାନେ ବସା କରିଥିଲେ। ସେହି ଗଛରେ ଗୋଟିଏ ବଡ଼ କୋରଡ଼ ଥାଏ, ତା ଭିତରେ କଳା ନାଗଟିଏ ରହୁଥିଲା। ସେ ବଗମାନଙ୍କର ବସାକୁ ଯାଇ ତାଙ୍କର ଛୁଆ ଅଣ୍ଡା ପ୍ରଭୃତି ଖାଇ ଦେଉଥିଲା। ଆଉ ସହି ନ ପାରି ଦିନେ ଗୋଟିଏ ବଗ ମନ ଦୁଃଖରେ ଯାଇ ପୋଖରୀ କୂଳରେ ବସି କାନ୍ଦିଲା। ବଗର ଦୁଃଖ ଦେଖି ପାଣି ଭିତରୁ କଙ୍କଡ଼ାଟିଏ ଆସି ପଚାରିଲା, ମାମୁଁ ଆଜି ତୁ କାନ୍ଦୁଛୁ କାହିଁକି? ବଗ କହିଲା, ଆରେ କ'ଣ କହିବି, ଦୁଷ୍ଟ ସାପଟିଏ ମୋର ଛୋଟ ଛୋଟ ଛୁଆଙ୍କୁ ମାରି ଖାଇଗଲା, ତେଣୁ ମନ ଦୁଃଖରେ ବସି କାନ୍ଦୁଛି। ବଗ କଥା ଶୁଣି କଙ୍କଡ଼ା ଭାବିଲା, ଏ ବଗ ତ ମୋର ଶତ୍ରୁ, ଆଜି ତାକୁ ଏମିତି ମିଛ ଉପଦେଶ ଦେବି ଯେ ଯାହା ଫଳରେ ବାକି ସବୁ ବଗ ମଧ୍ୟ ମରିଯିବେ। ଏପରି ମନରେ ପାଞ୍ଚି ବଗକୁ କହିଲା, ମାମୁଁ ଯଦି ତୁମର ଦୁଃଖର କାରଣ ଏହା, ତେବେ ତୁମେ ନେଉଳ ରହୁଥିବା କୋରଡ଼ ପାଖକୁ ସାପ ରହୁଥିବା କୋରଡ଼ ପର୍ଯ୍ୟନ୍ତ ମାଛ ଖଣ୍ଡେ ଖଣ୍ଡେ ରଖିଯାଅ, ତାହେଲେ ନେଉଳ ମାଛ ଖାଇ ଖାଇ ଯାଇ ସେହି ସାପର ଗାତରେ ପହଞ୍ଚିବ ଓ ସାପଟିକୁ ମାରିଦେବ। ବଗର ମନକୁ କଥାଟା ପାଇଗଲା, ସେ ସେହିପରି ହିଁ କଲା ଏବଂ ନେଉଳ ସାପଟିକୁ ମାରିଦେଲା। କିନ୍ତୁ ତାପରେ ନେଉଳ ଗଛ ଡାଳରେ ଚଢ଼ି ସବୁ ବଗଙ୍କୁ ମଧ୍ୟ ଖାଇ ସଫା କରିଦେଲା। ଏଥିରୁ ଆମେ ଶିଖିଲୁ, ମୂର୍ଖମାନେ ପରବର୍ତ୍ତୀ ସଙ୍କଟ ବିଷୟରେ କିଛି ନ ଭାବି ପାପ ବୁଦ୍ଧି ଭଳି ଉପାୟ ପାଞ୍ଚନ୍ତି।